ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ବୁଲି ଆସିଛୁ ବୃନ୍ଦାବନ ଏବଂ ମଥୁରା। ଗୋଟେ ଦିନରେ ଆମେ ବୃନ୍ଦାବନ ମଥୁରା କଭର୍ କରିବୁ। ପ୍ରଥମେ ତ ଆମେ ଏଇଠି ଗାଡ଼ି ପାର୍କ କରିକି ଜଳଖିଆ ଖାଇବୁ, ତାପରେ ଆମେ ବୁଲିଯିବୁ ବୃନ୍ଦାବନ। ବୃନ୍ଦାବନ ଏଇଠୁ 7 କିଲୋମିଟର। ତ ଆସନ୍ତୁ ଷ୍ଟାର୍ଟ କରିବା। ବୃନ୍ଦାବନ ଆମେ ପହଞ୍ଚି ସାରିଲୁଣି। ଏବେ ଆମେ ଗୋଟେ ଟଟରେ ବାଙ୍କେ ବିହାରୀ ମନ୍ଦିର ଯାଉଛୁ। ଆପଣ ଯେବେ ବି ମଥୁରା ବୃନ୍ଦାବନ ବୁଲିବା ପ୍ରୋଗ୍ରାମ୍ କରୁଛନ୍ତି, ମିନିମମ୍ 2 ଦିନ ଏଇଠି ରହିବେ, ଦେଲେ ଭଲସେ ସବୁ ଜାଗା ଆପଣ କଭର୍ କରିପାରିବେ। ମନ୍ଦିରକୁ ଏଣ୍ଟର କରିବା ଆଗରୁ ପ୍ରଥମେ ଆମେ ଏଇଠି ଜୋତା ରଖିବା, ତାପରେ ଆମେ ମନ୍ଦିର ଆଡ଼କୁ ଯିବା। ମନ୍ଦିର ରାସ୍ତାରେ ଆପଣ ଦୁଇ ସାଇଡ଼୍ରେ ବିଭିନ୍ନ ପ୍ରକାର ଜଳଖିଆ ଦୋକାନ ଦେଖିବା ପାଇଁ ପାଇବେ ଏବଂ ମାଙ୍କଡ଼ମାନଙ୍କ ପ୍ରତି ସାବଧାନ ରହିବେ। ତା ସହିତ ବିଭିନ୍ନ ପ୍ରକାର ଭୋଗ ଦୋକାନ, ଯେଉଁଠୁ ଆପଣ ଠାକୁରଙ୍କ ପାଇଁ ଭୋଗ, ଫୁଲମାଳ ଏବଂ ଶ୍ରୀକୃଷ୍ଣଙ୍କର ଆଭୂଷଣ ମଧ୍ୟ କିଣିପାରିବେ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ଭିତରେ ବହୁତ ହି ଭିଡ଼ ରହେ, ତେଣୁ ଆପଣ ନିଜର ମୋବାଇଲ ଏବଂ ପର୍ସ ଧ୍ୟାନରେ ରଖିବେ। ଭିତରେ ମୋବାଇଲ ଫୋନ୍ ଏଲାଉ ନାହିଁ, ଯଦି ଦେଖିବେ ତ ସେଇଥିପାଇଁ ଟିକେ ଭିଡ଼ିଓ ଟିକେ ଏପଟ ସେପଟ ହେଇଯାଇଛି, କାହିଁକିନା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଟ୍ରାଏ କରିଛି, ହେଲେ କ୍ଲିଅରଲି ଏତେ ଭଲସେ ଭିଜିବୁଲ୍ ହେଇନି, କାହିଁକିନା ସବୁଆଡ଼ୁ ସମସ୍ତେ ଜଗିକି ଅଛନ୍ତି କାଳେ କି ମୋବାଇଲ ସୁଟ୍ କରିବ, ସେଇଥିପାଇଁ ଭିଡ଼ିଓ ଏତେ କ୍ଲିଅର୍ ହେଇନି। ଆପଣ ଏଠିକି ବୁଲିବା ପାଇଁ ଆସିବେ, ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ମନ୍ଦିର ଭିତରକୁ ଯେତେବେଳେ ଆପଣ ପଶିଯିବେ ସେତେବେଳେ ଏଇ ଯେଉଁ ଫୁଲର ସୁଗନ୍ଧ ଆପଣଙ୍କୁ ବହୁତ ଶାନ୍ତି ଦେବ। ଏବେ ଆମେ ମନ୍ଦିର ଦର୍ଶନ କରିକି ପାଖାପାଖି ଆଉ ଗୋଟେ ଦୁଇଟା ମନ୍ଦିର ଦର୍ଶନ କରିଛୁ। ଏଇଠି ମ୍ୟାକ୍ସିମମ୍ ମନ୍ଦିରରେ ଭଜନ କୀର୍ତ୍ତନ ହୁଏ। ତାପରେ ଆମେ ଆସିଯାଇଛୁ ନିଧିବନ। ଯେ କେହି ବି ବୃନ୍ଦାବନ ବୁଲିବା ପାଇଁ ଆସନ୍ତି, ନିଧିବନ ନିଶ୍ଚୟ ଆସନ୍ତି। ଭଗବାନଙ୍କ ଦର୍ଶନ ପାଇଁ ଆମେ ଏବେ ଛିଡ଼ା ହେଇଛୁ। ଏଇଠି ଆପଣ ମୋବାଇଲ ନେଇକି ଯାଇପାରିବେ, ହେଲେ ସୁଟ୍ କରିପାରିବେନି। ଯଦି ଏମିତି ଲୁଚି ଛପି କରୁଛନ୍ତି ଚଳିବ, ହେଲେ ଯଦି ଗାର୍ଡ଼ମାନେ ଦେଖିନେବେ ତ ମୋବାଇଲ ନେଇଯିବେ। ହେଲେ ଆପଣ ଏଇଠି ଯେଉଁ ଗଛ ଦେଖୁଛନ୍ତି, ଏ ଗଛ ଆପଣ ଅନ୍ୟ କୌଣସି ଜାଗାରେ ପାଇବେନି। ଆଉ ଏ ଗଛ ଗୁଡ଼ାକ ଏତେ ଲମ୍ବା ହୁଅନ୍ତିନି, ଏଇଭଳି ଝଙ୍କାଳିଆ ହେଇକି ଏମିତି ମୋଡ଼ିକି ହିଁ ରହନ୍ତି। କୁହନ୍ତି କି ରାତି ହେଇଗଲେ ଏ ଗଛମାନେ ଗୋପୀରେ ପରିଣତ ହୁଅନ୍ତି ଏବଂ ଶ୍ରୀକୃଷ୍ଣ ଭଗବାନଙ୍କ ସହିତ ରାସଲୀଳା କରନ୍ତି। ଦିନବେଳେ ନିଧିବନର ମନ୍ଦିର ଖୋଲା ଥାଏ, ହେଲେ ରାତିରେ ସନ୍ଧ୍ୟା ପରେ ୟା ଭିତରକୁ ଯିବା ପାଇଁ କାହାକୁ ମଧ୍ୟ ଏଲାଉ ନାହିଁ। ତାପରେ ଆମେ ବୁଲି ଆସିଛୁ ଯମୁନା ନଦୀ କୂଳକୁ। ଏଠି ଆପଣ ବୋଟିଂ କରିପାରିବେ। ଏ ପରିବେଶ ଆପଣଙ୍କୁ ବହୁତ ହି ଭଲ ଲାଗିବ। ତାପରେ ଆମେ ଆସିଛୁ ପ୍ରେମ ମନ୍ଦିର। ହେଲେ ଦିନ 12ଟା ପରେ ମନ୍ଦିର ବନ୍ଦ ହେଇଯାଏ, ଆମକୁ ଜଣା ନଥିଲା। ଆମେ ଗୋଟେ ଦିନରେ ଏସବୁ କଭର୍ କରିଥିଲୁ, ତେଣୁ ଦର୍ଶନ ହେଇପାରିଲାନି। ତାପରେ ସନ୍ଧ୍ୟାରେ ଆମେ ଆସିଛୁ ମଥୁରାର ପ୍ରସିଦ୍ଧ ରାଧାକୃଷ୍ଣ ମନ୍ଦିର। ଏ ମନ୍ଦିର ମଧ୍ୟକୁ ମୋବାଇଲ ଫୋନ୍ କିମ୍ବା ପର୍ସ କୌଣସି ଜିନିଷ ଏଲାଉ ନାହିଁ, କେବଳ ପାଣି ବୋଟଲ ବ୍ୟତୀତ। ତେଣୁ ମୁଁ ମୋବାଇଲ ଫୋନ୍କୁ ଡିପୋଜିଟ୍ କରିକି ଏଇ ମୁଖ୍ୟ ଦ୍ୱାରରେ ମନ୍ଦିର ଭିତରକୁ ପ୍ରବେଶ କରିବି। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ବିଦାୟ ନେଉଛି। Thank you.